ଶ୍ରୀମା ଶ୍ରୀ ଅରବିନ୍ଦ। ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ ନା ଆମେ ଆଗରୁ ଜାଣିଛେ, ଗଣନ ସଂଖ୍ୟା ବିଷୟରେ ଜାଣିଛେ, ସାମଗ୍ରିକ ସଂଖ୍ୟା ବିଷୟରେ ମଧ୍ୟ ଏବେ ପଢ଼ିକି ଆସିଲେ। ଏବେ ପୂର୍ଣ୍ଣ ସଂଖ୍ୟା ବିଷୟରେ କ'ଣ ଜାଣିବା? ଶୂନ ସହିତ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟା ଗୁଡ଼ିକର ସମାହାରକୁ ଆମେ କହୁଛେ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ସଂଖ୍ୟା କ'ଣ ନା ଋଣାତ୍ମକ ସଂଖ୍ୟାର ଆବଶ୍ୟକତା କ'ଣ? ମାନେ ଆମକୁ ଜଣେ କିଏ ଋଣ ଦେଇଛି, ସପୋଜ୍ ଆମକୁ କିଏ 10 ଟଙ୍କା, 10 ଟଙ୍କା ଆମେ କାହାଠାରୁ ଧାର ଆଣିଛେ, ସେଇଟା ଆମେ ଋଣ କରିଛେ। ତମକୁ କିଏ ପଚାରିଲା କି ତୁମ ପାଖରେ କେତେ ଟଙ୍କା ଅଛି, ତୁମେ କ'ଣ କହିବ? 10 ଟଙ୍କା ଅଛି ମୋ ପାଖରେ, ମାଇନସ୍ 10 ଟଙ୍କା ଅଛି, ମାନେ ମୁଁ ଏଟା ଋଣ କରିଛି। ସେଇ ଗୋଟାକୁ ଆମେ କହିବା ଋଣାତ୍ମକ ସଂଖ୍ୟା। ତାପର ପଏଣ୍ଟ ଦେଖିବା ସଂଖ୍ୟା ରେଖା। ସଂଖ୍ୟା ରେଖା ମଧ୍ୟ ଆମେ ସାମଗ୍ରିକ ସଂଖ୍ୟାରେ ପଢ଼ିଛେ। ସେ ଶୂନ ସହିତ ଶୂନକୁ ମଝିରେ ରଖି ଡାହାଣ ପଟକୁ, ଯେତେ ଡାହାଣକୁ ଡାହାଣକୁ ଯିବା, ଆମର ଧନାତ୍ମକ ସଂଖ୍ୟା ଗୁଡ଼ିକ ସେତେ ବଢ଼ି ବଢ଼ିଯିବ। ବାଁ ପଟ, ବାଁ ପଛ, ବାମ ପଟରେ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ରଖିବା, ସେତେ ସବୁତକ ଋଣାତ୍ମକ ସଂଖ୍ୟା ରହିବ, ସେତେ ପଛକୁ ପଛକୁ ସେ ଯିବ। ବହିରେ ଏକ ସଂଖ୍ୟା ରେଖା ଯାଇଛି, ତାକୁ ଦେଖ, ଅନୁଧ୍ୟାନ କର। ତାପରେ ଋଣାତ୍ମକ ସଂଖ୍ୟାର ଋଣାତ୍ମକ ରୂପ। ଋଣାତ୍ମକ ସଂଖ୍ୟାର ଋଣାତ୍ମକ ରୂପ ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ମୁଁ ତାକୁ ଜୁମ୍ କରି ଦେଖାଉଛି। Minus of minus four, minus minus ଗୁଣି ହେଲେ ଆମର ପ୍ଲସ୍ ହୁଏ, ୟାକୁ ଆମର ମନେ ରଖିବା ଦରକାର। ମାନେ ଏଠି ଲେଖା ହେଇଛି କି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଋଣାତ୍ମକ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ। ଆମକୁ ମନେ ରଖିବାକୁ ହିଁ ହେବ। ଋଣାତ୍ମକ ସଂଖ୍ୟାର ପରମ ମାନ, ଆମେ ଆଗରୁ ପରମ ମାନ ପଢ଼ିଛେ, ଧନାତ୍ମକ ସଂଖ୍ୟାର ପରମ ମାନ ପଢ଼ିଛେ। ପ୍ରତ୍ୟେକ ଧନାତ୍ମକ ସଂଖ୍ୟାର ପରମ ମାନ ସେହି ସଂଖ୍ୟା ହିଁ ହେବ। ଏବେ ପଢ଼ିବା ଋଣାତ୍ମକ ସଂଖ୍ୟାର ପରମ ମାନ। ଋଣାତ୍ମକ ସଂଖ୍ୟାର ପରମ ମାନ ସବୁବେଳେ ସେହି ସଂଖ୍ୟା ହେବ, କିନ୍ତୁ ଧନାତ୍ମକ ହିଁ ହେବ। ସପୋଜ୍ ଏଠି ଦେଖ, ସେଭେନର ପରମ ମାନ ହେଉଛି ସେଭେନ, ମାଇନସ୍ ସେଭେନର ପରମ ମାନ ହେଉଛି ସେଭେନ, ମାଇନସ୍ ନୁହଁ ଆଉ, ସେଇ ଧନାତ୍ମକ ସଂଖ୍ୟା। ତାପରେ କ'ଣ? ପୂର୍ଣ୍ଣ ସଂଖ୍ୟାମାନଙ୍କର କ୍ରମ ଓ ମୂଲ୍ୟ। ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ବୃହତ୍ତର। ଶୂନ ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ସାନ ଓ ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତା'ର ବାମ ପାର୍ଶ୍ୱସ୍ଥ ପୂର୍ଣ୍ଣ ସଂଖ୍ୟା ଠାରୁ ବୃହତ୍ତର ଓ ଦକ୍ଷିଣ ପାର୍ଶ୍ୱସ୍ଥ ପୂର୍ଣ୍ଣ ସଂଖ୍ୟା ଠାରୁ କ୍ଷୁଦ୍ରତର। ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ କୌଣସି ସଂଖ୍ୟା ତା'ର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 1 ଅଧିକ ଓ ତା'ର ପରବର୍ତ୍ତୀ ସଂଖ୍ୟା ଠାରୁ 1 କମ୍। ଏବେ ଯିବା ଅଭ୍ୟାସ କାର୍ଯ୍ୟ 2.1କୁ। ଏଗୁଡ଼ିକର ବିପରୀତ କଥାଟି ଲେଖ। ଲାଭର କ୍ଷତି, ଆୟ ବ୍ୟୟ, ତାପମାତ୍ରା ବୃଦ୍ଧି, ତାପମାତ୍ରା ହ୍ରାସ, ବ୍ୟାଙ୍କରେ ଜମା, ଜମା ବ୍ୟାଙ୍କରେ ଉଠାଣ, ପୂର୍ବ ଦିଗକୁ ଯିବା, ପଶ୍ଚିମ ଦିଗକୁ ଯିବା, ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟା ହ୍ରାସ। ମାଙ୍କଡ଼ଟି ଗୋଟିଏ ଡାଳରୁ 5 ମିଟର ଉପରେ ଅନ୍ୟ ଏକ ଡାଳକୁ କୁଦା କୁଦା ମାରୁଛି। ମାଙ୍କଡ଼ଟି ଗୋଟିଏ ଡାଳରୁ 5 ମିଟର ତଳେ ଥିବା ଅନ୍ୟ ଏକ ଡାଳକୁ କୁଦା ମାରୁଛି। ତା'ର ଅପୋଜିଟ୍ ସବୁ ଲେଖିବ। ନମ୍ବର ଟୁ ପଏଣ୍ଟରେ, ନମ୍ବର 2ରେ ହେଉଛି କେବଳ ଧନାତ୍ମକ ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ପ୍ରକାଶ କର। ମାନେ ଶୂନ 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 ଡିଗ୍ରୀ ସେଲସିୟସରୁ କମ୍ 5 ଡିଗ୍ରୀ ସେଲସିୟସ ତାପମାତ୍ରା କ'ଣ? ଏଇଟା -5 ଡିଗ୍ରୀ ସେଲସିୟସ ହେବ। 50 ଟଙ୍କା ଲାଭ, ଲାଭ ମାନେ ମିଶାଣ, 50 ଟଙ୍କା ହେବ। 50 ଟଙ୍କା କ୍ଷତି, ମାଇନସ୍ 50 ହେବ। ଏମିତି କରି ଲେଖାଯିବ। 3 ନମ୍ବର କ୍ୱେଶ୍ଚିନ୍, କିଏ କାହାର ଡାହାଣରେ ଥିବ? 4 ଓ 9 ମଧ୍ୟରେ 4 ଡାହାଣରେ 9 ରହିବ। -6 -10 ମଧ୍ୟରେ -10ର ଡାହାଣରେ -6 ରହିବ। 0 ଆଉ -5 ମଧ୍ୟରେ -5ର ଡାହାଣରେ 0 ରହିବ। -8 ଆଉ 3 ମଧ୍ୟରେ -8ର ଡାହାଣରେ 3 ରହିବ। ନମ୍ବର 4ରେ ହେଉଛି କିଏ କାହାଠାରୁ ବଡ଼? 9 ଆଉ -9 ମଧ୍ୟରେ -9 ଠାରୁ 9 ବଡ଼। 0 ଆଉ -2 ମଧ୍ୟରେ -2 ଠାରୁ 0 ବଡ଼। ସିରେ ହେଉଛି -6 ଆଉ -7 ମଧ୍ୟରେ -7 ଠାରୁ -6 ବଡ଼। ଡି ପଏଣ୍ଟରେ ହେଉଛି -12 ଆଉ -237 ମଧ୍ୟରେ -237 ଠାରୁ -12 ବଡ଼। ନମ୍ବର 5ରେ ହେଉଛି ଏମାନଙ୍କର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଲେଖ। 0 ଆଉ -5ରେ ଥିବା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କ'ଣ? -1, -2, -3, -4। ବି ପଏଣ୍ଟରେ ହେଉଛି -7 ଓ 0 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କିଏ କିଏ ନା -6, -5, -4, -3, -2, -1। -12 ଆଉ -4 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କିଏ କିଏ? -11, -10, -9, -8, -7, -5, -6। ଡି ପଏଣ୍ଟରେ ହେଉଛି -3 ଆଉ 3 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କ'ଣ? -2, -1, 0, 1, 2। ନମ୍ବର 6ରେ ହେଉଛି ଏଗୁଡ଼ିକର ପରମାନ ଲେଖ। 0 ପରମାନ କ'ଣ? 0। 1ର ପରମାନ କେତେ? 1। -2ର ପରମାନ 2। -8ର ପରମାନ 8। -340ର ପରମାନ 340। -2451 ପରମାନ 2441। 7 ନମ୍ବର କୋଶ୍ଚିନ୍, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାମାନଙ୍କ ଲେଖ। ସବୁ ସଂଖ୍ୟା ଗୁଡ଼ିକର ଏଠି ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ମୁଁ ଦର୍ଶାଇ ଲେଖିଦେଇଛି, ଦେଖିଦିଅ। 8 ନମ୍ବର କୋଶ୍ଚିନ୍, ଏରେ ହେଉଛି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଅଛି କି? ନାହିଁ। ବୃହତ୍ତମ ପୂର୍ଣ୍ଣ ସଂଖ୍ୟା ଅଛି କି? ନାହିଁ। କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ? 1। ବୃହତ୍ତମ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ? -1। କେଉଁ ପୂର୍ଣ୍ଣ ସଂଖ୍ୟା ଧନାତ୍ମକ ବା ଋଣାତ୍ମକ ନୁହେଁ? 0। 0ଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହଁ। ଏପରେ ହେଉଛି କେଉଁ ପ୍ରକାର ପୂର୍ଣ୍ଣ ସଂଖ୍ୟାର ପରମାନ ସେହି ସଂଖ୍ୟା ଠାରୁ ବଡ଼? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ପରମାନ। ଜିରେ ହେଉଛି କେଉଁ ପ୍ରକାର ପୂର୍ଣ୍ଣ ସଂଖ୍ୟାର ପରମାନ ସବୁବେଳେ ସେହି ସଂଖ୍ୟା ସହ ସମାନ? ନା ଧନାତ୍ମକ ସଂଖ୍ୟାର ପରମାନ ସବୁବେଳେ ସେହି ସଂଖ୍ୟା ସହ ସମାନ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।